आ रघुआ कहलु बा झियो बागर पैसा सुझिदबु आ काई आणे शांते ଏବେ ଏବେ ତ ମୋ ଝିଅ ବାହାଘରଟା ସରିଛି ତାପରେ ବି ମୁଁ ଆପଣଙ୍କୁ ଟିକେ ସମୟ ମାଗିଥିଲି। ଆରେ ଏଇ ପଇସା ନୁହେଁ ରେ ଯୋଉ ଘର ଭାଙ୍ଗି ଯାଇଥିଲା ବାତ୍ୟାରେ ଆଣିଥିଲୁ ପଇସା ସେ ପଇସା ଆଣେ। शांते ସେ ପଇସା ଆପଣଙ୍କୁ ସୁଧ ମୂଳ କରି ସବୁ ସୁଝି ଦେଇଥିଲି। ଆରେ କି ସୁଧ ତୁ ବା ମୂଳ ଦେଇନୁ ଯେ ଶୁଣୁ ତୁ ଯଦି ମୂଳ ନ ସୁଝିବୁ ତାହେଲେ ତୁ ତୋ ଘର ଆଉ ତୋ ଜାଗା ସବୁ ମୋର। ଏ ଚାଲ ରେ ଚାଲି গলে রঘুনাথপুর শান্তে। আরে দেখ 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 তম গাঁ শান্তে চালি গলে ଚାଲିଗଲା ସେଟା ସୁଧ କଟା ଥିଲା ଲୋକ ତଣ୍ଟି ଚିପି ଖାଉଥିଲା ମରିଗଲା ଭଲ ହେଇଛି। ତୁ ଆଉ ସେ ରଙ୍ଗ ଦେଖା ନା ପଇସା କେମିତି ଆଦାୟ ହବ ମତେ ଭଲ ଭାବେ ଜଣା ବୁଝିଲୁ। ଗୋଟେ କଥା ମନେ ରଖିବେ ମୁଁ ତ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି ହେଲେ ଗରିବ ମାନଙ୍କର ଏ ଟଙ୍କା ଆପଣ କେବେ ଭୋଗ କରିପାରିବେନି ଆଉ ଆପଣ ମଲା ବେଳେ ଆପଣଙ୍କୁ ଆ ବୋଲି ପଦେ କେହି କହିବେନି।